କଣ ହେଲା ବୋଉ? ଏସବୁ କଣ ଚାଲିଛି? ଆଲୋ କୋଉଠି? ସେପଟେ ଦେଖେ। ପାଦ ନିଶା ମୋ ଛାଡ଼ି ଗଲାଣି, ଭାବୁଛି ନାଚିବି ଗଞ୍ଜେଇ ଟାଣି। ବିନା ଗଞ୍ଜେଇରେ କଣ ନାଚି ହବନି? ମୋର ଭୁଲ ହେଇଯାଇଛି ବୋଉ, ସାଙ୍ଗମାନଙ୍କ ବୁଦ୍ଧିରେ ପଡି ଫାର୍ଷ୍ଟ ଟାଇମ୍ ଟିକେ ଟାଣିଦେଲି, ଆଉ ଟାଣିବିନି। ତୁ କେତେ ସତ କଥା କହୁଛୁ ମୁଁ ଠିକ ଜାଣିଛି। ଗାଲ ଶୁଖିକି କଠଉ ତଳି ରକମର ହେଲାଣି, କହିଲା ଫାର୍ଷ୍ଟ ଟାଇମ୍ ଟାଣିଲି। ମାମୁଁ, ମୁଁ ସତ କହୁଛି ବୋଉ, ସେ ଯୋଗିଆ ବୁଦ୍ଧିରେ ପଡିକି ମୁଁ ଟାଣିଦେଲି। ମୁଁ ଆସେ ସେ ଶଳା ଯୋଗିଆ ପାଖରୁ। ଅନେଇଲୁ ନାନୀ, ୟା କଥା ମୋର ଜମା ବିଶ୍ୱାସ ହଉନି। ଓଠ କଳା, ଗାଲ ଠକରା, ପାଟି ଧୁଆଁଳିଆ ବାସୁଛି। ଏ ଟୋକା ଆଜି ନୁହେଁ କି କାଲି ନୁହେଁ, ବର୍ଷ ସାରା ଗଞ୍ଜେଇ ଟାଣୁଛି। ହେଲେ ତୁ କେମିତି ଜାଣିଲୁ? ତା ପକେଟରୁ ଡିଆସିଲି ବିଡି ବାହାରୁଛି। ଏ ବାଳ ଟୋକାଟା ଯଦି ଏମିତି ଆଉ କିଛି ଦିନ ଗଞ୍ଜେଇ ଟାଣିବ, ଗାଣ୍ଡି ପଟରୁ କଳା ଧୂଆଁ ବାହାରିବ। ତା ପୂର୍ବରୁ ଆମେ ସେ ବାଟରେ ଚୁଣ୍ଟା ଦେଇଦବା, ନହେଲେ ଅଠା ମାରିଦବା। ତୁ ଗୋଟେ କାମ କର ଭାଇ, ଗୋଟେ ଦୁର୍ଦାନ୍ତିଆ ଝିଅ ନହେଲେ ମାଇକିନା ଦେଖ, ୟାକୁ ବାହା କରିଦେବା। ଆରେ 5 ବର୍ଷ ହେଲା ମୁଁ ମଦ ଖାଉଛି, ଗଞ୍ଜେଇ ଟାଣୁଛି, ଏକଥା କେହି ଜାଣିନଥିଲେ। ହେଲେ କୋଉ ଶଳାର କୁଣ୍ଡେଇ ହେଲା ମୋ ବୋଉକୁ ଭିଡିଓ କରିକି ଦେଖେଇ ଦେଇଛି। ଆବେ କଣ ହେଲା ସାଙ୍ଗ? ଆଚ୍ଛା ତୁ କହ, ସେଦିନ ଆମେ ବାହାଘର ଫଙ୍କସନରେ ସାଙ୍ଗ ହେଇକି ତ ଗଞ୍ଜେଇ ଟାଣିଥିଲେ? ହଁ। ନା ନା, ମୁଁ ଟାଣିନି, ତୁ ଏକା ଟାଣିଥିବୁ, ମୁଁ ଜାଣିନି। ମୁଁ ଜାଣିଛି ତୁ ଜମା ମଗିବୁନି। ଆବେ ସେ ଗୀତ ନାଚକୁ କିଏ ଗୋଟେ ଭିଡିଓ କରିକି ମୋ ବୋଉ କତିକି ପଠେଇ ଦେଇଛି। ଶଳା ମୁଁ ଫୁଲ ମରେଇ ହେଲି। ଆବେ ତୁ ପଠେଇଛୁ କି ବେ? ଆବେ ନା ନା। ତୋ ମାଣ୍ଡୁ ମାଇକିନା ରାନ୍ତି, ସତ କଥା କହ, ନହେଲେ ଆଖିଆ କାନିକି ଶୋଧିବି, ପରେ ମତେ ଦୋଷ ଦବୁନି। ଅନେଇଲୁ, ସେ ଭିଡିଓଟା ଯଦି ଭାଇରାଲ ହେଇଯିବ, ଆଙ୍କ ବୟସର ବୁଢୀ ବି ଆମକୁ ବାହା ହେଇତେ ମନା କରିଦେବେ। ଛି ଛି, ଗଞ୍ଜେଇ ଟାଣିକି ଯାହା ହଉଛ। ମତେ ସେଇ ଲୋକଟା ଦରକାର ଯେ ଭିଡିଓ କରିକି ବୋଉକୁ ପଠେଇଛି। ଓହୋ, ତୁ କାହିଁକି ତାତିକି ତାୱା ହେଇଯାଉଛୁ କହିଲୁ? ଚାଲ କୋଉଠି ବସିକି ଦିଶଟା ମାରିବା। ସାଙ୍ଗ ତୁ ଏଇଠି ଥା, ମୁଁ ଚିଲମଟା ଧରିକି ଆସେ। ଚିଲମ ନା ବାଳ, ଶଳା ତାଳ ପତ୍ରକୁ ଗଞ୍ଜେଇ ନାହିଁ, ଇଏ ଘରକୁ ଯାଉଛି ଚିଲମ ପାଇଁ। ଚାଲ ଡାଇରେକ୍ଟ ଆମେ ବରମୂଳକୁ ପଳେଇବା, ସେଇଠି ଭଲ ହବ। ଆବେ ଆଉ ଡୋକେ ଦେ। ଆଉ ଟାଣେ ନା, ନହେଲେ ଉଠି ପାରିବୁନି। ଶଳା 3 ଚିଲମ ଗଞ୍ଜେଇ ଉଡେଇ ସାରିଲୁଣି। ଅନାନି ଭୁଇଁ ଅଣ୍ଡାଳିବୁ, ସିଧା ଘରକୁ ଯା, ଖାଇ ଖୁଆଇକି ଶୋଇବୁ। ଶୁଣୁ, ବାଉଳି ଚାଉଳି ଲାଗିଲେ ମତେ କଲ୍ କରିବୁ। ଗଲାବେଳେ ସଫଳଟେ ଖାଇ ଦେଇକି ଯିବୁ, ନହେଲେ ପାଟି ବାସିବ। ହଇବେ ଆଉ ଟିକେ ଦଳ, ଏରା ଧରୁନି ଜମା। ଆବେ କାଇଁ କିଏ କିଏ ହଉଛୁ? ମୋ କଥା ମାନେ ଚୁପଚାପ ଘରକୁ ଯା, ଆଉ ଟାଣେ ନା। ଧେତ୍ ଶଳା, ତୁ ଭଲ ପିଲା ନୁହେଁ ବେ। ତୁ ଶଳା ଡାକି ଆଣି ମତେ ଦେଲୁ ଭଣ୍ଡେଇ, ମୋ ଜାତି ଗଲା ପେଟ ପୁରିଲା ନାହିଁ। ମୋ କଥା ମାନେ ମତେ ଆଉ ଦି ଢୋକ ଦେ, ନହେଲେ ହବ ନାହିଁ। ଆବେ ଭୁଟୁ ଭୁଟୁ କରେ ବୁଲେଟ ଗାଡି। ମୋ କଥା ମାନେ ଆଉ ଜମା ଟାଣେ ନା, ନହେଲେ ଫାଟିବ ଚଢି, କିଏ ତୋ ପିଠିରେ ପଡିବ। ଧେତ୍ ବାଳ, ତୁ ବୋଦାକୁ ସଦା। ଆବେ ଚୁପ୍, ସିଆଡେ କୁଆଡେ ଅଣ୍ଡାଳୁଛୁ ବେ? ଆବେ କୁଣ୍ଡେଇ ରାମ୍ପି ହଉଛି, ମୁଁ କଣ କରିବି କହିଲୁ? କର ଖାଇଯାଇଛି ନା କଣ? ଓହୋ, ଆବେ ସେଇଟା କର ଖାଇ ନେଇ, ଭଲ କି ଦେଖେ, ଯାଦୁ ହେଇଯାଇଥିବ। ଆବେ ମୋର ହଉ, ତୋର କାଇଁ ଫାଟୁଛି? ଶଳା ଘଣ୍ଟେ ହେଲାଣି କହିଲିଣି ଆଉ ଟିକେ ଦଳ, ଆଉ ଟିକେ ଦଳ ଟାଣିବି। ମୋ କଥାଟାକୁ ମୁଣ୍ଡ ବାଟେ ପୁରେଇ ଗାଣ୍ଡି ବାଟେ ବାହାର କରିଦଉଛି। କହିଲା କଣ ନା ଯାଦୁ ହେଇଛି। ହଉ ହେଲା। ହଇବେ, କିଏ ଗୋଟେ ଆଇଲାଣି। ଏ ବାଳ, ମୁଁ ଲୁଚେବେ। ମୋ ହେଲମେଟ କାଇଁ? ଯୋଉ ମଣିଷ ଗଞ୍ଜେଇ ଟିକେ ଟାଣିବା ପାଇଁ 12 ଓଳି 13 ପିଣ୍ଡା ହଉଛି, ସେଇ ମଣିଷକୁ ହେଲମେଟ ମାଗୁଛ? ତମ ବିବେକ କେମିତି କହୁଛି? ହଇବେ ସାଙ୍ଗ, ଆଉ ଲୁଚିକି କିଛି ଲାଭ ନାହିଁ, ଓହ୍ଲେଇଆ। ଏ ଟୋକି ପାର୍ଟ 1 ରୁ ଆସିକି ପାର୍ଟ 2 ହେଲାଣି, ତଥାପି ତା ହେଲମେଟ କଥା ସେ ଏପର୍ଯ୍ୟନ୍ତ ଭୁଲିନି। ମୁଁ ହାତ ଯୋଡ଼ିଛି ମ୍ୟାଡାମ, ଆମକୁ ଆଉ ହେଲମେଟ ମାଗନି। ଜୀବନ ଥିବା ଯାଏ ଆଉ ତୁମକୁ ମୋ ହେଲମେଟ କଥା କହିବିନି। ଛି ଛି। ଆଜି ତମ ଝିଅ ଗୋଟେ ଗଞ୍ଜିଟା ସାଙ୍ଗରେ କଥା ହଉଥିଲା। ଉପରକୁ ଅନେଇଲେ କଣ ବାଳ ଅଛି? ସେ ଫଟୋକୁ ଦେଖ, ସେ ଗଞ୍ଜିଡ଼ିଆ ସାଙ୍ଗରେ ତମ ଝିଅ ସେ ବରମୂଳେ ଠିଆ ହେଇଥିଲା। ଆବେ ଚାଲ ବେ, ଆକୁ କୁଆଡେ କିଛି ଲାଭ ନାହିଁ। ଉର୍ବି, ଉର୍ବି, ଏ ଉର୍ବି। କଣ ହେଲା ଡାଡି? ଘୋଡା କଦଳୀଟେ ହେଲା। ତୁ ସେ ଶଳା ଗଞ୍ଜିଟା ସାଙ୍ଗରେ ସେ ବରମୂଳେ କଣ କରୁଥିଲୁ? ମୁଁ ହେଲମେଟ ବିଷୟରେ କଥା ହଉଥିଲି। ତୁ କୋଉ ହେଲମେଟ ବିଷୟରେ କଥା ହଉଥିଲୁ? ଯୋଉଟା ମୁଣ୍ଡରେ ପିନ୍ଧାଯାଏ ନା ଯୋଉଟା ଶୁଣ୍ଢରେ ପିନ୍ଧାଯାଏ? ଯଦି କଥା ହେଲୁ ତା ଘରେ ବସିକି କଥା ହେଇଥାନ୍ତୁ, ସେ ବରମୂଳକୁ ଯିବା କଣ ଦରକାର ଥିଲା? ତୁ କଣ ଜାଣିନୁ ଏଇଟା ସୋସିଆଲ ମିଡିଆ ଯୁଗ ବୋଲି? ଯା ଦେଖିବୁ ଟେବୁଲ ଉପରେ ଗୋଟେ ଫଟୋ ପଡିଛି, ସେଇ ଫଟୋ ଦେଖିଲେ ଲାଗୁଛି ଟୁଙ୍ଗୁରୁ ଭୋଳ ପାଇଁ ବର୍ଷା ଯେମିତି କଇଁ କଇଁ ହେଇ କାନ୍ଦୁଛି। ଗାଁ ସାରା ଲୋକ ଆସିକି ଦେଖିକି ଗଲେଣି। ମତେ ବିଶ୍ୱାସ କର ଡାଡି, ମୋର ସେ ଗଞ୍ଜିଡ଼ା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଡ୍ରେସରେ ଡାଲି ଲାଗିଥିଲେ ବି ଲୋକେ ଦୂରରୁ ଦେଖିଲେ ହଗି ଦେଇଛୁ ବୋଲି କହିବେ। ଛାଡ ମତେ, ସିଧା ଯିବି ସେ ଶଳାକୁ ଜନ୍ତି ଦେଇକି ଆସିବି। ଏତେ କଥାରୁ କଣ ମିଳିବ ମୋର? ଆରେ ପୁରୁଣା ବନ୍ଧୁକଟା ହାତରେ ଫୁଟି ଫୁଟା ଯିବ, କଣ ପାଇଁ ଏମିତି ହଉଛ? ଡାଡି, ମୋ ଡ୍ରେସରେ ଲାଗିଥିବା ଡାଲିକୁ ଲୋକମାନେ ଯଦି ଗୁହ ଭାବୁଛନ୍ତି, ତାହେଲେ ମୁଁ ସେ ଗଜେଡ଼ିଆକୁ କହିବି, ସିଏ ମତେ ବାହା ହେଇ ସବୁ ଅପରିଷ୍କାରକୁ ପରିଷ୍କାର କରିଦବ। ଏଇଟା ମୋର ଶେଷ ଫଇସଲା। ଖାଲି ସେ ଗଞ୍ଜେଡ଼ିଆ ରାଜି ହେଲେ ହେଲା। ହଁ ହଁ, ଏଇଠି ରଖାବେ। ଶୀଘ୍ର କୁହ କ'ଣ ପାଇଁ ଡାକିଲ, ମୋର ସିଆଡ଼େ କାମ ଅଛି। ମୁଁ ତମ ପାଇଁ ଗୋଟେ ଗଞ୍ଜେଇ ପୁଡ଼ି ଆଣିଛି। ଫାଲତୁ କଥା କୁହ ନା, ନହେଲେ ଅଖାଡିକି ସୋଧିବି, ବାଟେ ବାଟେ ଘରକୁ ପଳେଇବ। ଏ ଏମିତି କ'ଣ ଅନଉଛ ଯେ? ତମ ଗଞ୍ଜିଡ଼ିଆ ମୁହଁଟାକୁ ଟିକେ ଦେଖୁଛି। ଆକ୍ଚୁଆଲି ମୋର କ'ଣ ଆଉ ଅବସ୍ଥା ଅଛି? ଗାଲ ମୁହଁ ଠକରା ହେଇ ଆଖି ବା ପାତାଳକୁ ପଶିଗଲାଣି। ହେଲେ ତଥାପି ଢେର ଦମ ଅଛି। ଯଦି ତମର ଏତେ ଦମ ଅଛି ତାହେଲେ ମତେ ବାହା ହେଇକି ଦେଖୁଅ, ନହେଲେ ମୁଁ ସବୁଆଡ଼େ କହିବି ତମର ସେଇଟା ଦମ ନୁହେଁ, ମୁଣ୍ଡ ବିନ୍ଧିଲେ ଲଗାଉଥିବା ଝଣ୍ଡୁ ବମ୍। କୁହ କୁହ, ମତେ ବାହା ହବ ନା ନାହିଁ? କୁହ, କଥା ଦିଅ। ମୁଁ ଟିକେ ବୋଉକୁ ପଚାରେ। ମଦ, ଗଞ୍ଜେଇ, ଗୁଟୁକା, ଖଇନି, ବିଡ଼ି ସବୁ ତ ଲୁଚେଇ ଖାଇଦଉଛ, ହେଲେ ସାମାନ୍ୟ ବାହା ହେବା ପାଇଁ ଘରେ ପଚାରିବାକୁ କହୁଛ। ଝାଡ଼ା ବାନ୍ତିଆ, ତୁ ମତେ ଅଲବତ ବାହା ହବୁ। ଏଇ ନେ ସିନ୍ଦୁର, ତୁ ମତେ ପିନ୍ଧା, ନହେଲେ ମୁଁ ତତେ ପିନ୍ଧେଇ ଦେବି। ଚୁପ୍ କର। ଯାହା କରିବା କଥା ଶୀଘ୍ର କର। ତମେ ତ ଜାଣିଛ ମୁଁ ଗୋଟେ ମଦୁଆ ପ୍ଲସ୍ ଗଞ୍ଜେଡ଼ିଆ, ପୁରା ମାର୍କା ମରା। କ'ଣଟା ଉପୁଡ଼ିଗଲା ସେଇଠୁ? ଆବେ ଅ ଆ ହର୍ଷେଇ ଦୀର୍ଘଇ ହର୍ଷ ଦୀର୍ଘ ରୁ ରୁ ଏ ଐ। ଏଠି 90% ଲୋକଙ୍କର ସାହା ଭରସା ମଦ ପ୍ଲସ୍ ଗଞ୍ଜେଇ। ତୁ ନିଜେ କହ, ମଦ ଗଞ୍ଜେଇ ଛାଡ଼ିଦେଲେ ତୁ କ'ଣ ବଞ୍ଚିପାରିବୁ? କିଛି ଦିନ ତଳେ ୟାର ଝାଡ଼ା ପରିସ୍ରା ଜମା କ୍ଲିୟର ହେଲାନି। ମୁଁ ଯାଇକି ଦେଖିଲା ବେଳକୁ ଏ ଶଳା କାହା କଥାରେ ପଡ଼ିକି ଗୋଟେ ମଦ ଗଞ୍ଜେଇ ଟୋଟାଲ ଛାଡ଼ି ଦେଇଛି। ଆବେ ସେତେବେଳେ ପଇସା ନଥିଲା ବେ। ଆବେ ଚୁପ୍, ତୁ କ'ଣ ଜାଣିନୁ ମଦୁଆ ଆଉ ଗଞ୍ଜିଡ଼ାଙ୍କ ପାଖରେ ସବୁବେଳେ ପଇସା ରହେନି ବୋଲି? ଯାହା ହେଲେ ବି ତୋର ଖଣ୍ଡେ ଟ୍ରାକ୍ଟର ଅଛି, ହେଲେ ମୋର କ'ଣ ଅଛି ତୁ କହ? ମୁଁ କ'ଣ ଆଜି ପର୍ଯ୍ୟନ୍ତ ଦିନେ ଗଞ୍ଜେଇ ଟାଣିବା ବନ୍ଦ କରିଛି ନା ମଦ ପିଇବା ବନ୍ଦ କରିଛି? ଶୁଣ ଭାଉଜ, ମୁଁ ବି ଗଞ୍ଜେଇ ମଦ ଖାଏ, ମତେ ଭଦ୍ର ଲୋକ ଭାବିବନି। ଆବେ ତୁ ଆଉ ଡେରି କ'ଣ ପାଇଁ କରୁଛୁ? ମୁଁ କ'ଣ କରିବି? ଅନେଇଲୁ, ତୋ ବାପ ପଇଡ଼ କରିବୁ। ମୋ କଥା ମାନେ, ଶୀଘ୍ର ଆକୁ ସିନ୍ଦୁର ପିନ୍ଧା ଆଉ ଘରକୁ ଧରିକି ଚାଲେ। ଏମିତି ମେସିନ୍ ଆଉ ପାଇବୁନି ରେ ପୁଅ, ଖାଲି ଓଳି ବାଡ଼ି ହେଇକିନା ତୋ ଜୀବନ ଯିବ। ଦେଖ ସାଙ୍ଗ, ତୁ ଯଦି ବାହା ନ ହବୁ ତାହେଲେ କହ, ମୁଁ ଆକୁ ସିନ୍ଦୁର ପିନ୍ଧେଇକି ଆମ ଘରକୁ ନେଇକି ପଳେଇବି। ବାଳ ପଛରେ ଯାହା ହବ ଦେଖାଯିବ।